ଏପର୍ଯ୍ୟନ୍ତ 16,057 କେଜି ଟାର୍ଗେଟ୍ ଆସିଛି। କିନ୍ତୁ ମିଲର ଏବଂ ସରକାରଙ୍କର ମନମାନି ଯୋଗୁଁ ଦୁଇ ପଞ୍ଚାୟତରୁ 1357 କେଜି ମାତ୍ର ଏପର୍ଯ୍ୟନ୍ତ ଧାନ ଉଠିଛି। ବାଧ୍ୟ ହୋଇ ଚାଷୀମାନଙ୍କର ଧାନ ହଜାର ହଜାର ବସ୍ତା ମଣ୍ଡିରେ ସବୁ ଗଜା ହେଉଛି। କିଏ ଝିଅ ବାହାଘର କରିବ ବୋଲି ଧାନ କରିଥିଲା। ବିଶେଷ କରି ରାମଚନ୍ଦ୍ରପୁର ସେବା ସମବାୟ ସୋସାଇଟି, ଏ ଚାଷୀମାନେ ରବି ଫସଲ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଧାନ ନ ଯାଇପାରିବାରୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାରେ ଆଜି ଅବରୋଧ କଲେ। ଯଦି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେବେ ଦିନକୁ 5,000ରୁ 10,000 କୁଇଣ୍ଟାଲ ଦେବାକୁ, କାରଣ ଆଉ ସ୍ୱଳ୍ପ ସମୟ ଅଛି। ରଜ ସଂକ୍ରାନ୍ତି 3 ଦିନ ପଡ଼ିଯିବ, ରବିବାର ଛୁଟି ପଡ଼ିଯିବ, ବର୍ଷା ବି ଆସିବ। ଚାଷୀ ଅନୁଭବ କଲେଣି ତାଙ୍କର କୌଣସି ଧାନ ଉଠିବ ନାହିଁ। ସରକାରଙ୍କର ଏ ତାଳମେଳ ନୀତି ଏବଂ ମିଲରଙ୍କର ମନମାନି ଯୋଗୁଁ ବାଧ୍ୟ ହୋଇ ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରଖିବେ, ଯେପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି। ଆଶା ଅଛି, ଆଶା ଅଛି ଧାନ ଉଠିବ? ଆଶା ଅଛି ବୋଲିକି ଆମେ ଆଶା କରୁନାହୁଁ। ତଥାପି ଚାଷୀ ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ।